ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଗତ କରୁଛି ଆମ ଘରୋଇ ସିକ୍ରେଟ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଭେଣ୍ଡି ବଡ଼ି ଆଳୁ ତରକାରୀ। ଏହି ରେସିପି ବନେଇବା ବହୁତ ସହଜ ଏବଂ ଖାଇବାକୁ ଖୁବ୍ ସୁଆଦିଆ। ପ୍ରଥମେ ଆଳୁକୁ ଚୋପା ଛଡ଼େଇ ଏହିପରି ଭାବରେ କାଟିଦେବା। ଏହିଭଳି ଆଳୁ କାଟିକି ତାକୁ ପାଣିରେ ଧୋଇକି ଭଲ ଭାବରେ ରଖିବା। ଭେଣ୍ଡିର ଦୁଇ ସାଇଡ଼୍ ଏମିତି କାଟି ତାକୁ ମଝିରୁ ବଡ଼ ବଡ଼ ଖଣ୍ଡ କାଟିକି ତାକୁ ରଖିଦେବା। ରସୁଣ, ଲଙ୍କା, ଶୁଖିଲା ଲଙ୍କା, 2 ଚାମଚ ସୋରିଷ, 1 ଚାମଚ ଜିରା, ହଳଦୀ ଗୁଣ୍ଡ ଏବଂ ପିଆଜ, ଏହାକୁ ବାଟି ନେବା। କାହିଁକିନା ହଳଦୀଟା ସୋରିଷରେ ବାଟିଲେ ସୋରିଷ ଆଉ ପିତା ଲାଗେ ନାହିଁ। ଏହାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା, ଗ୍ରାଇଣ୍ଡିଙ୍ଗ କରି ମସଲା ରଖିଦେବା। ଗୋଟେ ଟମାଟୋ କାଟିଦେବା, ଗୋଟେ ପିଆଜକୁ ମଧ୍ୟ କାଟିକି ରଖିଦେବା। କାଟି ସାରି ଗୋଟେ କଡ଼େଇରେ ତେଲ ପକାଇ ବଡ଼ିଟାକୁ ପ୍ରଥମେ ଭାଜି ନେବା। ବଡ଼ିଟା ଭଲ କି ଲାଲ ଲାଲ ହେଇଗଲେ ତାକୁ ଆମେ ଗୋଟେ ତାଟିଆରେ କାଢ଼ିଦେବା। ତାପରେ ତେଲରେ ଭେଣ୍ଡି ଟିକେ ଭାଜିଦେବା, ଯେପରି ଭେଣ୍ଡିର ନାଳୁଆ ଅଂଶଟା କଟିଯିବ। ଭେଣ୍ଡିଟା ଭଲ କି ଭାଜି ସାରିଲା ପରେ ତାକୁ ମଧ୍ୟ ଗୋଟେ ତାଟିଆରେ କାଢ଼ି ନେବା। ତାପରେ ଲଙ୍କା, ଫୁଟଣ, କଟା ଯାଇଥିବା ଟମାଟୋ ଏବଂ ପିଆଜ ପକାଇ ତାକୁ ଟିକେ କଷିଦେଲା ପରେ ତାପରେ ଆମେ ସେଥିରେ ଆଳୁ ପକାଇବା। ଟିକେ କଞ୍ଚା ରହିଲେ ଭଲ ଲାଗିବ। ଆଳୁ ଆଉ ଟମାଟୋ ପିଆଜଟା ଏକା ସାଙ୍ଗରେ ଭାଜି ମଧ୍ୟ ହେଇଯିବ। ଆଳୁ ପକାଇ ଆମେ ଏମିତି ଟିକେ କଷି ନେବା। କଷି ନେଇକି ଆଳୁ ଟିକେ ଟିକେ ଭାଜି ହେଇଗଲେ, ଟିକେ ନାଲି ପଡ଼ିଗଲେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ତାକୁ ମଧ୍ୟ କଷି ନେବା। ଆଳୁ ଟିକେ ଟିକେ କଷି ହେଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେଇଗଲେ ତାପରେ ଆମେ ସେଥିରେ ଦେବା ମସଲା, ଯେଉଁ ବାଟିଥିବା ମସଲା। ମସଲା ତକ ଦେଇଦେଲେ ତାକୁ ଏବେ ଆମେ ଗୋଳେଇ ଦେବା। ଧୀରେ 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 ଗୋଳେଇବା। ଯେହେତୁ ପିଆଜଟା ଆମେ ଦେଇଛେ ମସଲା ବାଟିଲା ବେଳେ, ତ ଯେତେ କଷିଲେ ମଧ୍ୟ ସୋରିଷ ମସଲା ଜମା ପିତା ହେବ ନାହିଁ। ସେଥିପାଇଁ ପିଆଜଟା ମୁଁ ବାଟେ। ତ ଆମେ ଏବେ କଷେଇ ନେବା ଯେମିତି ନର୍ମାଲି କଷା ହୁଏ, ଅଦା ରସୁଣ ପିଆଜ ସୋରିଷକୁ ସେମିତି କଷିବା, ଜମାରୁ ବି ପିତା ଲାଗିବ ନାହିଁ। କହନ୍ତି ଯେ ସୋରିଷ ବଟା କୁଆଡ଼େ ପିତା ଲାଗେ, ଏମିତି ପ୍ରସ୍ତୁତ କରିବେ ଯେମିତି ଜମା ପିତା ହିଁ ଲାଗିବ ନାହିଁ। ତାପରେ ଆମେ ଟିକେ କଲର୍ ପାଇଁ କାଶ୍ମୀରୀ ମିର୍ଚ ପକାଇଦେବା। ପକାଇ ସାରିଲା ପରେ ତାକୁ ଟିକେ କଷେଇ ନେବା। କେବଳ ଟିକେ କଲର୍ ଆସିବା ପାଇଁ ଆମେ କାଶ୍ମୀରୀ ମିର୍ଚ ପକାଇବା, ହଳଦୀ ପକାଇବାନି, କାହିଁକିନା ଆମେ ହଳଦୀ ଏଥିରେ ମସଲାରେ ପକାଇଥିଲେ। ବେଶୀ ହଳଦୀ ପକାଇଲେ ହଳଦୀଟା ପିତା ଲାଗିବ। ଦେଖନ୍ତୁ, ପାଣି ଟିକେ ଶୁଖି ଆସିଲାଣି, ମସଲା ଟିକେ ଭଲସେ କଷି ଆସିଲାଣି। ଭଲସେ କଷି ହେଇଗଲା। ଏବେ ଆମେ ତା ଦେହରେ ଦେବା ପାଣି। ସେଇ ସୋରିଷ ମସଲା ଜାର୍ ଯେଉଁ ବାଟିଥିଲେ, ସେଇଥିରେ 2 ଜାର୍ ଦେବା ପାଣି। ପାଣି ଟିକେ ଅଧିକା ଦେଲେ ଫୁଟିବ, ଆଳୁଟା ବି ସିଝିବ, ସେଥିପାଇଁ ଆମେ 2 ଜାର୍ ପାଣି ଦେବା। 2 ଜାର୍ ପାଣି ଦେଇଦେଲି। ଏବେ ଟିକେ ଭଲସେ ଗୋଳେଇ ନେବା। ମସଲା ଟିକେ ଯେମିତି ଗୋଳେଇ ହେଇଯିବ ପାଣିରେ, ଭଲକି ଫୁଟିବ ଯେମିତି। ଏବେ ଟିକେ ଘୋଡ଼େଇ ଦେବା। ଆଳୁଟା ଟିକେ ସିଝିଗଲା ପରେ ଆଳୁ କିଛିଟା ସିଝି ଯାଇଛି। ଏବେ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ଫୁଟିଲାଣି, ଆଳୁ ମଧ୍ୟ ସିଝି ଆସିଲାଣି ଭଲସେ। କିଛି ସମୟ ବନ୍ଦ କରି ଘୋଡ଼େଇକି ଫୁଟେଇବେ, କିଛି ସମୟ କାଢ଼ିକି ଖୋଲାରେ ଫୁଟେଇବେ, ହେଲେ ସୋରିଷର କଞ୍ଚା ବାସ୍ନାଟା ପଳେଇବ, ଭଲ ଲାଗିବ ଖାଇବାରେ, ବଢ଼ିଆ ଟେଷ୍ଟ ଆସିବ। ସେଥିପାଇଁ ଖୋଲାରେ ବି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖିଦେବା ଆଳୁ ସିଝିଲାଣି ନା ନାହିଁ। ଆଳୁ କିଛିଟା ସିଝି ଯାଇଛି, ମାନେ ଆଉ 80% ଆଳୁ ସିଝିଛି। ଏବେ ଆମେ ଭେଣ୍ଡିଟାକୁ ପକାଇଦେବା, ମିଶିକି ସାଙ୍ଗରେ ସେ ସିଝିଯିବ, କାହିଁକିନା ଭେଣ୍ଡି ତ ଅଲରେଡ଼ି ଆମେ ଭାଜିକି ରଖିଥିଲେ। 80% ଭେଣ୍ଡି ସିଝି ଯାଇଥିଲା। ଭେଣ୍ଡି ତ ସିଝିବାରେ ଏମିତି ବହୁତ କମ୍ ସମୟ ଲାଗେ। ବଡ଼ିକି ବି ପକାଇଦେବା ଏବେ, କାହିଁକିନା ବଡ଼ି ଏବେ ପକାଇଲେ ପାଣିରେ ଟିକେ ଫୁଲିବ, ପାଣି ବି ବଡ଼ି ଟିକେ ଟାଣି ନିଏ। ସେଥିପାଇଁ ଏବେ ବଡ଼ିଟାକୁ ପକାଇଦେବା, ଗୋଳେଇ ଦେବା, ଟିକେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ବଡ଼ି ବି ପାଣି ଟାଣି ନେବ, ଭେଣ୍ଡି ବି ଟିକେ ସିଝିଯିବ। ଆପଣ ଚାହିଁଲେ ଘୋଡ଼େଇ ବି ପାରିବେ। ମୁଁ ଏଠି ଘୋଡ଼େଇନି, କାହିଁକିନା ମୋତେ ଲାଗେ କି ଖୋଲାରେ ଟିକେ ଫୁଟିଲେ ଭଲ ଟେଷ୍ଟ ଆସେ ତରକାରୀର। ଦେଖନ୍ତୁ, ଭଲସେ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ଭେଣ୍ଡି ଆଳୁ ବଡ଼ି ତରକାରୀ। ଏମିତି ଥରେ ଟ୍ରାଏ କରିବେ ଘରେ, ନିଶ୍ଚୟ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ରେସିପିଟି ଭଲ ଲାଗିଥିଲେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।